ଲଙ୍କାରେ ହରିଶବ୍ଦ। ବିଦେଶ ମାଟିରେ ମୋଦିଙ୍କୁ ପ୍ରଶଂସା କଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ଭବତଃ ସବୁଠାରୁ ବଡ଼ ନିନ୍ଦୁକ। ଅବଶ୍ୟ ଆପଣ ଏହା କହିପାରନ୍ତି ଯେ ଦଳଗତ ମତଭେଦ ଯୋଗୁଁ ଏମିତି କରାଯିବା ଗଣତନ୍ତ୍ର ପାଇଁ ଏକ ଶୁଭ ସଙ୍କେତ, କିନ୍ତୁ ପାଠକଙ୍କୁ ଜଣାଇ ଦେବାକୁ ଚାହୁଁ, ଏଥର ଆମେ ଆପଣଙ୍କୁ ଯେଉଁ ଖବର ଦେବୁ ସେଥିରେ ରାହୁଲ ଗାନ୍ଧୀ ଆଦୌ ମୋଦିଜୀଙ୍କୁ ଅପମାନିତ କରିନାହାନ୍ତି, ବରଂ ମୋଦି ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରାହୁଲ ଗାନ୍ଧୀ ବର୍ତ୍ତମାନ ବ୍ରିଟେନ ଗସ୍ତରେ ଅଛନ୍ତି। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ବିଜନେସ୍ ସ୍କୁଲରେ ବିଦ୍ୟାର୍ଥୀମାନଙ୍କୁ ସମ୍ବୋଧିତ କରିଛନ୍ତି, ଆଉ ଏତିକିବେଳେ ଜଣେ ବୁଦ୍ଧିମାନ ଛାତ୍ର ବିଦେଶରେ ମୋଦିମାନିଆ ପ୍ରୋତ୍ସାହିତ କରିଥିଲେ। ରାହୁଲଙ୍କୁ ସିଧା ସିଧା ପ୍ରଶ୍ନ କରିଛନ୍ତି, ରାହୁଲଜୀ ଆପଣ କୁହନ୍ତୁ, ଆପଣଙ୍କ ଦେଶରେ ପ୍ରଧାନମନ୍ତ୍ରୀ ଲୋକଙ୍କ ପାଇଁ କେଉଁ କେଉଁ ଜନମଙ୍ଗଳକାରୀ ଯୋଜନା କରିଛନ୍ତି। ଯାହାକୁ ଶୁଣିବା ପରେ ରାହୁଲ ଗାନ୍ଧୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ ହସି ଦେଇ କହିଥିଲେ, ହଁ, ମୋଦି ସରକାର ମଧ୍ୟ ଦେଶ ପାଇଁ କିଛି ଉତ୍ତମ ଯୋଜନା କରିଛନ୍ତି, ଯାହା ଭିତରେ ରହିଛି ଉଜ୍ଜ୍ୱଳା ଏବଂ ଜନଧନ ଯୋଜନା, ଯାହା ଆମ ଦେଶର ଜନତାଙ୍କ ପ୍ରଗତିର ପ୍ରେରଣା ଶିଖା। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଜାଳେଣୀ ପାଇଁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି, ଯାହା ସେମାନଙ୍କ ନୀତିଦିନିଆ ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ ଓ ସରଳ କରିଦେଇଛି। ସେହିପରି ଜନଧନ ଯୋଜନା ମାଧ୍ୟମରେ ମଧ୍ୟ ଛୋଟରୁ ଛୋଟିଆ ଲୋକଟିଏ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରି ଧନ ସଞ୍ଚୟ କରି ଭବିଷ୍ୟତକୁ ସୁରକ୍ଷିତ କରିପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।